ମହାମାରୀ କରୋନା ସହ ଲଢ଼ିବା ପାଇଁ ଏବେ ଆଗଧାଡ଼ିରେ ଯୁଦ୍ଧ ସାଜିଛନ୍ତି ଡାକ୍ତର, ପୋଲିସ, ସଫେଇ କର୍ମଚାରୀ ଏବଂ ଅନ୍ୟାନ୍ୟ ପାରାମେଡ଼ିକାଲ ଷ୍ଟାଫ୍। ତାହା ସହିତ ଆଜି ଆମ ସହିତ ଏମିତି ଜଣେ ଯୋଦ୍ଧା ଅଛନ୍ତି ଯିଏକି କରୋନାର ସବୁଠୁ ସୁପରମ୍ୟାନ୍ ବା ସୁପର ଯୋଦ୍ଧା ବୋଲି ଆମେ କହିପାରିବା। ସିଏ ହେଉଛନ୍ତି ଆମ ବାଲେଶ୍ୱର ମାଟିର ପୁଅ ଅଙ୍କିତ କୋଟେଚା। ଗୋଟିଏ ଦେଶରୁ ଅନ୍ୟ ଦେଶକୁ କରୋନା ଉପକରଣ ବହି, କରୋନା ଯେଉଁମାନେ ଅଛନ୍ତି ମୁକାବିଲା କରୁଛନ୍ତି ବା ଯେଉଁ ସାମଗ୍ରୀ ଗୁଡ଼ିକ ଅଛି ସେଗୁଡ଼ିକ ଏ ଦେଶରୁ ସେ ଦେଶକୁ ନିଜ ଜୀବନକୁ ବାଜି ଲଗେଇକି କେମିତି ପହଞ୍ଚାଉଥାନ୍ତି ଆଉ ସେ ସମୟର ଅନୁଭୂତି କ'ଣ ରହିଛି ଅଙ୍କିତଙ୍କର, ଏଇ ନେଇ ଆମେ ତାଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା କରିବା। ସାର୍, ପ୍ରଥମେ ଆମ ଯେଉଁ ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଉ ପ୍ରଥମେ ତ କହିବି, ଯେହେତୁ ଆପଣ ଏଇ ଯେଉଁ ମହାମାରୀ ସମୟରେ ଯେଉଁଭଳି ଭାବେ ଏକ ମହତ କାର୍ଯ୍ୟ ମାନେ କରିଛନ୍ତି, ନିଜ ଜୀବନକୁ ବାଜି ଲଗେଇକି ଯେଉଁ ଯୋଦ୍ଧାମାନେ ଅଛନ୍ତି କରୋନା ଯୋଦ୍ଧା କହୁଛି, ଆପଣ ମଧ୍ୟ ସୁପର ଯୋଦ୍ଧା ବୋଲି ଆମେ କହିବୁ। କିନ୍ତୁ ଆମେ ଦେଖୁଛୁ ଯେଉଁ ସମୟରେ ଏଭଳି ଘଡ଼ିଛନ୍ତି ମୁହୂର୍ତ୍ତରେ, ଆପଣ ଯେତେବେଳେ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଏଇ ଯେଉଁ କରୋନା ଉପକରଣ ବା କିଟ୍ ସବୁ ଯେଉଁ କାର୍ଗୋ ଜେଟ୍ ସାହାଯ୍ୟରେ ନେଇ କେମିତି କ'ଣ ପହଞ୍ଚାଉଥିଲେ ଆଉ ସେ ଯେଉଁ ସମୟରେ ନେଇକି ଯାଉଥିଲେ ଏଇ ମହାମାରୀ ସମୟରେ ସେଭଳି ଅନୁଭୂତି କ'ଣ ସବୁ କିଭଳି ଭାବେ ଥିଲା? ଧନ୍ୟବାଦ। ଇନିସିଆଲି ଫାର୍ଷ୍ଟଲି ଯେତେବେଳେ ମାର୍ଚ୍ଚ 25 ଆଡ଼େ ଲକଡାଉନ୍ ଷ୍ଟାର୍ଟ ହେଲା, ତ ସବୁକିଛି ଅଲମୋଷ୍ଟ ବନ୍ଦ କରିଦିଆ ହେଲା, ଯେଉଁଟାରେ ଏୟାର ଟ୍ରାନ୍ସପୋର୍ଟ, ଏୟାର ଟ୍ରାଭେଲ ବି ସବୁ ଏୟାରଲାଇନ୍ସର ଅପରେସନ୍ ବି ସଡ଼ନ୍ଲି ବନ୍ଦ କରିଦିଆ ହେଲା। ତ ତାପରେ କିଛି ଦିନ ପରେ ଜଣାପଡ଼ିଲା ଯେ ସବୁଆଡ଼େ ବହୁତ ପ୍ରକାର ଜିନିଷର ସବୁ ରିକ୍ୱାୟାରମେଣ୍ଟ ଅଛି, ଯେଉଁଟାରେ ଆପଣ ଯେମିତି କହିଲେ ମେଡ଼ିକାଲ ଇକ୍ୱିପମେଣ୍ଟସ୍ ଆଉ ମେଡ଼ିକାଲ କିଟ୍ସ ଆଉ ମେଡ଼ିସିନ୍ସ ଆଉ ଏମିତି ସବୁ ପ୍ରକାର ରିକ୍ୱାୟାରମେଣ୍ଟ ଅଛି। ଆଉ ତାକୁ ଛଡ଼ା ନର୍ମାଲ ୟୁଟିଲିଟିଜ୍, ନର୍ମାଲ ଆଇଟମ୍ସ ବି ତାର ବି କ୍ରିଟିକାଲ ରିକ୍ୱାୟାରମେଣ୍ଟ ଅଛି, ଯେଉଁଟା ଟାଇମଲି ବେସିସ୍ରେ କେମିତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ କେମିତି ପହଞ୍ଚା ହେବ, ସେଇ ରିକ୍ୱାୟାରମେଣ୍ଟଟା ଇଣ୍ଡିଆ ଭଳିଆ ଏତେ ବଡ଼ ଦେଶକୁ ସେଇଭଳିଆ ରିକ୍ୱାୟାରମେଣ୍ଟ ପଡ଼ିଲା। ତ ଯେହେତୁ ଆମର ସ୍ପାଇସଜେଟ୍ରେ ଆମର ଡେଡିକେଟେଡ୍ କାର୍ଗୋ ଫ୍ଲିଟ୍ ଅଛି, ଆମ ପାଖରେ କାର୍ଗୋ ଏୟାରକ୍ରାଫ୍ଟ ଅଛି, ତ ଆମେ ଆମ ଏୟାର କାର୍ଗୋ ସର୍ଭିସେସ୍କୁ ପ୍ରୋଭାଇଡ଼ କଲୁ। ଆଉ ତ ସେଥିପାଇଁ ଇନିସିଆଲି ମତେ ଯେମିତି ଲକଡାଉନ୍ ଯେତେବେଳେ ଷ୍ଟାର୍ଟ ହେଲା, ଆମେ ଭାବିଲୁ ଆମ ବି କାମ ବନ୍ଦ ହେଇଯିବ, ଆମେ ବି ବୋଧେ ଘରେ ବସିବୁ, ଆଉ ଆମ ଦ୍ୱାରା ସେମିତି କିଛି ଇଏ ଥିବନି, ଆମକୁ ଖାଲି ପ୍ରିକସନ୍ସ ନେଇତେ ପଡ଼ିବ। କିନ୍ତୁ ଜଣାଥିଲାନି ଯେ ଆମେ ବି ପାର୍ଟ ଅଫ୍ ଆକ୍ସନ୍ ହେଇଯିବୁ କିଛି ଦିନ ପରେ। ତ ଯେତେବେଳେ ଫେର୍ ଷ୍ଟାର୍ଟ ହେଲା ଆମ କାର୍ଗୋ ସର୍ଭିସେସ୍, ତ ଆଜ୍ ପର୍ ରିକ୍ୱାୟାରମେଣ୍ଟ ଆମେ ଯେତେ ବି କାର୍ଗୋ ପାଇଲଟ୍ସ ଅଛୁ ଆମ ସ୍ପାଇସଜେଟ୍ ଏୟାରଲାଇନ୍ରେ, ଆମେ ଆମ ସର୍ଭିସେସ୍କୁ ପ୍ରୋଭାଇଡ଼ କଲୁ। ଆଉ କ୍ରିଟିକାଲ ଇକ୍ୱିପମେଣ୍ଟ ହଉ, ଯେମିତି ଏସେନ୍ସିଆଲ ସବୁ ପ୍ରକାର କିଟ୍ସ ହଉ ସେଇଟା, ଆଉ ତାକୁ ଛଡ଼ା ଇଭେନ୍ ବହୁତ ଜାଗାରେ ଫ୍ରୁଟ୍ସ, ଭେଜିଟେବଲ୍ସ, ସବୁ ପ୍ରକାର ଖାଦ୍ୟ ପଦାର୍ଥ ଆଉ ଡାଇରୀ ପ୍ରଡ଼କ୍ଟସ୍, ଏମିତି ସବୁ ବହୁତ ପ୍ରକାର ଜିନିଷ ଥିଲା ଯେଉଁଟାକି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପହଞ୍ଚିବାର କ୍ରିଟିକାଲି ତାର ଇମ୍ପୋର୍ଟାନ୍ସ ଥିଲା। ଯେହେତୁ ଲକଡାଉନ୍ ଯୋଗୁଁ ସବୁ କିଛି ବନ୍ଦ ଥିଲା, ଇଭେନ୍ ରୋଡ଼ ଟ୍ରାନ୍ସପୋର୍ଟ ବନ୍ଦ ଥିଲା, ଟ୍ରେନ୍ର ବି ସବୁ ପ୍ରକାର ସୁବିଧା, ତ କେମିତି ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ କେତେ ଶୀଘ୍ର କେତେ ସର୍ଟେଷ୍ଟ ନୋଟିସ୍ରେ ହ୍ୟୁଜ୍ କ୍ୱାଣ୍ଟିଟିରେ, ହ୍ୟୁଜ୍ କ୍ୟାପାସିଟିରେ କେମିତି ଆମେ ପହଞ୍ଚେଇବା, ତ ସେଇଟା ଥିଲା। ଆଉ ସେଇଟାରେ ଆମର ପାର୍ଟିସିପେସନ୍ ଥିଲା, ଯେଉଁଟା ଆମେ ଆଜ୍ ପର୍ ରିକ୍ୱାୟାରମେଣ୍ଟ ଆମେ ଆମ ଫୁଲଫିଲ୍ କଲୁ ସେଇଟାକୁ। ନିଶ୍ଚିତ ଭାବେ ଗୋଟେ ପାଇଲଟ୍ ହିସାବରେ ଆପଣ ଯଦି ଦେଖିଲେ, ଯେତେବେଳେ ଆପଣ ଭାବିଥିଲେ ଯେ କହୁଥିଲେ କି ଯେହେତୁ ଲକଡାଉନ୍ ହେଲା ବା ବିଭିନ୍ନ ଜାଗାରେ ସଟ୍ଡାଉନ୍ ହେଲା, ତ ସମସ୍ତଙ୍କୁ ଅଭ୍ୟାତି ଦିଆହେଲା ବା ଗୋଟେ ପ୍ରକାର କହିଲା କ୍ୱାରେଣ୍ଟାଇନ୍ରେ ରହିବା ପାଇଁ, କାହାକୁ କହିଲା ଲକଡାଉନ୍ ସମୟରେ ଘରେ ରହିବା ପାଇଁ, ଯେଉଁ ସବୁ ଗାଇଡ଼ଲାଇନ୍ ସବୁ ଜାରି କରାହେଲା, ଆପଣ ବି ସେୟା ଭାବିଥିଲେ ଏଇ ଯେଉଁ ସମୟରେ ଯେମିତି କହିଲେ ଯେତେବେଳେ ରିକ୍ୱାୟାରମେଣ୍ଟ ପଡ଼ିଲା ଆପଣଙ୍କର ସ୍ପାଇସ୍ ଜେଟ୍ ବା କାର୍ଗୋ ଯେଉଁ ଜେଟ୍ ନେଇକି ଯିବା ପାଇଁ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା ପାଇଁ, ଏଇ ସମୟ ଯେତେବେଳେ କହିଲା ଆପଣଙ୍କ ମନରେ ସେଭଳିଆ କିଛି ପ୍ରଶ୍ନ ଆସିଥିଲା ନା ଯେହେତୁ ଆମେ ଯିବୁ, ଯେହେତୁ କରୋନାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଟୀକା ବାହାରି ନାହିଁ, ତ କାଳେ ଆମକୁ ମୋତେ ହେବ କି, ସେଇଟାକୁ ସେମିତି କିଛି ମନରେ ଆଶା ଆଶଙ୍କା ଥିଲା ନା ଯେହେତୁ ଆପଣଙ୍କୁ କୁହାହେଲା ଡ୍ୟୁଟି ଗୋଟେ ଏତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଆହେଲା ସୁଯୋଗ ଡ୍ୟୁଟି କରିବା ପାଇଁ, ତାହା ଭାବିଲେ ନା କ'ଣ ସେମିତି କିଛି ଅନୁଭୂତି ସେତେବେଳେ ଭାବିଥିଲେ କ'ଣ? ହଁ, ନିହାତି ସେମିତି ମୁଁ ଭାବିଥିଲି, କାହିଁକି ସେତେବେଳେ ଆମେ ଜାଣିଥିଲୁ, ଏବେ ବି ଆମେ ଜାଣିଛୁ ଯେ ଓନ୍ଲି ଆଣ୍ଡ ଓନ୍ଲି ଆନ୍ସର୍ ଅଛି ସୋସିଆଲ ଡିଷ୍ଟାନ୍ସିଂ ଆଉ ଆଇସୋଲେସନ୍, ଆମେ କେମିତି ଦୂରତା ମେଣ୍ଟେନ୍ କରିବା, କେମିତି ଆମେ ଅଲଗା ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆସିବାନି, କ୍ଲୋଜ୍ କଣ୍ଟାକ୍ଟରେ ଆସିବାନି, ଯେଉଁଟାକି କ୍ଲୋଜ୍ କଣ୍ଟାକ୍ଟରେ ଆସିଲେ ଆମେ ତାଙ୍କଠୁ ଇନଫେକ୍ସନ୍ ହେଇପାରେ, କି ଆମକୁ ଯଦି ହେଇଥିବ ଆମେ ତାଙ୍କୁ କେମିତି ମାନେ ସ୍ପ୍ରେଡ଼୍ ହେଇଯିବ। ତ ସୋସିଆଲ ଡିଷ୍ଟାନ୍ସିଂଟା ତ ମାନେ ମ୍ୟାଣ୍ଡେଟରୀ ଅଛି କରୋନାରେ, କରୋନାର ଟାଇମ୍ରେ ଲକଡାଉନ୍ର ପର୍ପଜ୍ ହିଁ ସେୟା ଯେ ଲୋକ ବାହାରିବେନି ଆଉ
ଗ୍ୟାଦରିଂ ହେବନି, ଲୋକ ଅନ୍ୟ ଲୋକଙ୍କ ସାଙ୍ଗରେ ଏତେ କ୍ଲୋଜ୍ କଣ୍ଟାକ୍ଟରେ ଆସିବେନି, ଆଉ ଇନଫେକ୍ସନ୍ ସ୍ପ୍ରେଡ୍ ହେବନି। କିନ୍ତୁ ଆମକୁ ନିହାତି ଆମକୁ ବି ଘରୁ ବାହାରତେ ପଡ଼ିଲା, ଆଉ ଆମେ ତ ଗୋଟେ ପାର୍ଟ ଅଫ୍ ଦ ଟିମ୍ ଅଛୁ, ସେ ଟିମ୍ରେ ବହୁତ ସେମିତି ଲୋକ ଅଛନ୍ତି ଯେମିତି ସବୁ ପ୍ରକାର ଡକ୍ଟର ଆଉ ମେଡ଼ିକାଲ ସର୍ଭିସ ପ୍ରୋଭାଇଡ଼ର୍ସ ଅଛନ୍ତି, ଇଭେନ୍ ଆମ ଗଭର୍ଣ୍ଣମେଣ୍ଟର ଅଥରିଟିଜ୍ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଥରିଟିଜ୍କୁ ବି ବାହାରକୁ ବାହାରତେ ପଡ଼ିବ। ଆଉ ସେମିତି ସବୁ କ୍ଲିନର୍ସ ଅଛନ୍ତି, ଇଭେନ୍ ଆମ ଏଭିଏସନ୍ରେ ଏୟାରଲାଇନ୍ସରେ ବି କେବଳ ଗୋଟେ ପାଇଲଟ୍ର ହିଁ ସେଇଟାରେ ଇନପୁଟ୍ ଥାଏନି, ଆମ ଏୟାରକ୍ରାଫ୍ଟ କ୍ଲିନର୍ ଏୟାରକ୍ରାଫ୍ଟକୁ ବି ସାନିଟାଇଜେସନ୍ ଡିଫ୍ୟୁମିଗେସନ୍ କରାହୁଏ ଆଜ୍ ପର୍ ଗଭର୍ଣ୍ଣମେଣ୍ଟର ନିୟମ। ତ ସେମିତି ବି ଲୋକ ଅଛନ୍ତି, କାର୍ଗୋ ଯେଉଁ ଆମେ ନେଇକି ଯାଉଛୁ କାର୍ଗୋ କେମିତି ଲୋଡ଼୍ ହେବ, କେମିତି କେଉଁଠି ଅନଲୋଡ଼୍ ହେବ, ସେମିତି ବି ଲୋକ ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି, ଟେକ୍ନିସିଆନ୍ସ ଅଛନ୍ତି, କେଟରିଂ ଷ୍ଟାଫ୍ ଅଛନ୍ତି ଯେଉଁମାନେ ଆମକୁ ଖାଇବା ଲଙ୍ଗ ଫ୍ଲାଇଟ୍ସ ହୁଏ 15 ଘଣ୍ଟା 12 ଘଣ୍ଟାର ସବୁ ଯିବା ଆସିବା ଡ୍ୟୁଟି ମିଶେଇକି, ତ ଖାଇବାର ବି ସବୁ କିଛି ଦରକାର। ସେମିତି ବହୁତ ATC ସର୍ଭିସ ସିକ୍ୟୁରିଟି ଷ୍ଟାଫ୍ ଅଛନ୍ତି, ତ ଗୋଟେ ଟିମ୍ ଏଫର୍ଟ ଅଛି, ଟିମ୍ ୱାର୍କ ଅଛି ଏଇଟାରେ। ତ ଓଭିଅସ୍ଲି ଏତେ ଲୋକ ଯେତେବେଳେ ସାମିଲ ଅଛନ୍ତି ତ ନିହାତି କରୋନାର ତ ଇଏ ରହିବ, କାହିଁକି ଭୟ ରହିବ କି କେମିତି ସ୍ପ୍ରେଡ୍ ହେବ କି କେମିତି ଆମେ ସେଇଟାକୁ, ତ ସେଇଟା ଥିଲା। କିନ୍ତୁ ଆମେ ଆମର ଗାଇଡ଼ଲାଇନ୍ସ ଥିଲା କମ୍ପାନୀ ପଟୁ, ଆମେ DGCA ପଟୁ, ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍, ଆଉ ଇନଫ୍ୟାକ୍ଟ WHO ବି ଯାହା ବି ଗାଇଡ଼ଲାଇନ୍ସ ଥିଲା ସେଇଟା ଆମେ ସବୁ ଫଲୋ କଲୁ। ଆଉ ଆମ କମ୍ପାନୀ ରାତାରାତି ଗୋଟେ SOP ଷ୍ଟାଣ୍ଡାର୍ଡ ଅପରେସନ୍ ପ୍ରୋସିଜିୟର୍ସ ଜାରି କଲା, ଯେଉଁଟାରେ କରୋନାକୁ ସବୁ ପ୍ରକାର କେମିତି କ'ଣ ଅଛି ତା ସବୁ ଆସ୍ପେକ୍ଟସ୍କୁ କନ୍ସିଡ଼ର୍ କରାହେଲା, ଆଉ ଆମେ ସେଇଟାକୁ ଫଲୋ କଲୁ, ଯେତେ ଯାଏଁ ହେଇପାରିଲା ଆମେ ଫଲୋ କଲୁ। ନିଶ୍ଚିତ ଭାବେ ସବୁଠୁ ଗୋଟେ କଥା ହେଉଛି, ଦେଖ ଏଇ ସମୟରେ ଯେହେତୁ କରୋନା ପାଇଁ ଏସବୁ ଗାଇଡ଼ଲାଇନ୍ ଜାରି କଲା, ସେସବୁ ଫଲୋ କରିକି ତାପରେ ନିଜ ଯାହା ଯାହା ଅଛି ସେଗୁଡ଼ା ଫଲୋ କରିକି ଚାଲିଲେ। ସାଧାରଣ ସମୟରେ ଯେତେବେଳେ ଲକଡାଉନ୍ ନହୋଇଥିଲା ବା କରୋନା ଭୂତାଣୁ ସେତେବେଳେ ଆସିନଥିଲା, ତ ସେତେବେଳେ ଆପଣମାନେ ଯାଆନ୍ତି, ତ ସେତେବେଳେ ସେ ଭୟ ନଥିଲା, ସେତେବେଳେ କରୋନା ଆସିଗଲା ଏସବୁ ଜିନିଷ ନେବା ପଡ଼ିଲା, ତ ଗୋଟେ ଦାୟିତ୍ୱ ଆପଣଙ୍କୁ ଦିଆହେଲା ଯେ କି ଯାହା ଅତ୍ୟାବଶ୍ୟକ ସାମଗ୍ରୀ ଅଛି ଏସେନ୍ସିଆଲ୍ କମୋଡ଼ିଟିଜ୍, ତ ସେଗୁଡ଼ା ନେଇକି ଲୋକଙ୍କ ପାଖରେ ପହଞ୍ଚା, ତା ସହିତ ମେଡ଼ିକାଲ ଇକ୍ୟୁପମେଣ୍ଟସ ଯେଉଁଗୁଡ଼ା ଅଛି, ଇଏ ଯେଉଁ ଦାୟିତ୍ୱ କେତେ ଗୁରୁତ୍ୱର ସହ ଆପଣ ସେଟାକୁ ଭାବିଲେ, ଆଉ ତଥାପି ଯେହେତୁ କରୋନାର ଭୟ ତ ରହିଥିଲା କହୁଥିଲେ, କିନ୍ତୁ ଭାବିଲେ ଯଦି ଭାରତ ଛଡ଼ା କେଉଁ କେଉଁ ଆଉ ଅନ୍ୟାନ୍ୟ ଦେଶକୁ ସେସବୁ ନେଇକି ପହଞ୍ଚିବାର ଦାୟିତ୍ୱ ଆପଣଙ୍କୁ ଦିଆଯାଇଥିଲା, ଆଉ ସେଗୁଡ଼ା ଠିକ୍ ଠିକ୍ ସେ ସମ୍ପାଦନ ବି କରିଛନ୍ତି, ଆଉ ସେଠି କେମିତି କ'ଣ ସବୁ ଥିଲା ସେଥିରେ? ଆପଣ ଯେମିତି କହିଲେ, ହଁ ସେମିତି ଅନ୍ୟ ଦେଶକୁ ଆମକୁ ଯାଇତେ ପଡ଼ିଲା, ମୁଁ ବି ଯାଇଛି ଯେଉଁଟାରେ ବାଂଲାଦେଶ, ଥାଇଲାଣ୍ଡ, ଓମାନ, UAE ଅଛି, ଆଉ ମୋ ଭଳିଆ ଅନ୍ୟ ପାଇଲଟ୍ସ ଅଛନ୍ତି ଯେମାନେ ସେମିତି ଇଭେନ୍ ଚାଇନା ଭଳିଆ ଦେଶକୁ ଆଜି ପର୍ଯ୍ୟନ୍ତ, ଏବେ ବି ଆମର ପ୍ରତ୍ୟେକ ଦିନ କୋଲକାତାରୁ 2 ହଂକଂକୁ 2 ଫ୍ଲାଇଟ୍ସ ହେଉଛି, ଏବେ ବି ସେଇଠୁ ସପ୍ଲାଏଜ୍ ଆସୁଛି, ଆଉ ସେତେବେଳେ ତ କ୍ରିଟିକାଲ୍ ଥିଲା, ଆମେ ଇଗ୍ନୋର୍ ତ କରିପାରିବାନି, କାହିଁକି ସେଇଠୁ ହିଁ ସବୁ PPE ଫର୍ଷ୍ଟ PPE କିଟ୍ ସବୁ ସେଇଠୁ ଆସିଲା, ଇଭେନ୍ ଯେଉଁ ସାନିଟାଇଜେସନ୍ ସ୍ପ୍ରେଜ୍ ଯାହା ବି ସେମିତି ପ୍ରକାର ସବୁ ଇକ୍ୱିପମେଣ୍ଟ ଅଛି ସେଇଠୁ ଆସିଲା, ତ ଆମକୁ ଯାଇତେ ପଡ଼ିଲା। ତ ଆମେ ତ ଜାଣିନୁ ଯେ କେଉଁ ଜାଗାରେ ପରଫେକ୍ଟ କେମିତି କ'ଣ, ମାନେ ଆମ ପାଖରେ ପରଫେକ୍ଟ ଇନଫର୍ମେସନ୍ ତ ଥାଏନି କରୋନା ରିଲେଟେଡ୍, କେମିତି କ'ଣ ତାଙ୍କର ସଂକ୍ରମଣ ଅଛି, ଆମେ ଜାଣିଛୁ ଆମ କଣ୍ଟ୍ରିରେ କେମିତି ଅଛି, ଆମ ଗଭର୍ଣ୍ଣମେଣ୍ଟ ତ ରିଲିଜ୍ କରୁଛି, ତ ସେଇଟା ଗୋଟେ ଅଛି। ତ ଜେନେରାଲି ଯେହେତୁ ଆମେ ଜାଣିନୁ ଯେ ଆମେ ଯେଉଁଠି ଯାଉଛୁ ସେଇଠି ସେଫ୍ ଥିବ ନା ଅନ୍ସେଫ୍ ଥିବ, ଆମେ ସେଇଟା କନ୍ସିଡ଼ର କରିକି ଯାଉଛୁ କି ସେଇଠି ଅନ୍ସେଫ୍ ଥିବ, ଆଉ ବେଷ୍ଟ ପ୍ରିଭେଣ୍ଟିଭ୍ ମେଜର୍ସ ଆଜ୍ ପର୍ ଆମର SOP ବେଷ୍ଟ ପ୍ରିଭେଣ୍ଟିଭ୍ ମେଜର୍ସକୁ ଆମେ ରଖୁ, ଆଉ ଓଭିଅସ୍ଲି ସୋସିଆଲ୍ ଡିଷ୍ଟାନ୍ସିଂ ଯେତେ ପର୍ଯ୍ୟନ୍ତ ହେଇ, କିନ୍ତୁ ସବୁବେଳେ ତ ହେଇପାରିବନି, ଗୋଟେ ଏୟାରକ୍ରାଫ୍ଟଟା ଛୋଟ ଇଏ ଅଛି, ବହୁତ ଲୋକଙ୍କର ଯିବା ଆସିବା ହୁଏ ଯେତେବେଳେ ଗ୍ରାଉଣ୍ଡରେ ଥାଏ, ଯେମିତି ମୁଁ କହିଲି ସବୁ ପ୍ରକାର ଇଞ୍ଜିନିୟର୍ସ ଟେକ୍ନିସିଆନ୍ ସବୁ ଅଛନ୍ତି, କିନ୍ତୁ ଆମେ ସେଇଟା ଫଲୋ କଲୁ ଯେତେ ପର୍ଯ୍ୟନ୍ତ ହେଇପାରେ। ଯେତେ ଦିନ ୟା ପୂର୍ବରୁ ନେଇକି ଯାଇଥିଲେ ବା ଯେଉଁ କରୋନା ପିରିୟଡ଼ ଯେଉଁ ନେଇଗଲେ, ଯେଉଁ ସମୟରେ ଦେଖୁଛନ୍ତି ଅନ୍ୟ ଜାଗାକୁ ଯାଆନ୍ତି, ଯେମିତି କହିଲେ 12-15 ଘଣ୍ଟାରେ ଜଣେ ବି ରୁହେ, ଫେର୍ ଆସିକି ଫେର୍ ଅଲଗା ଜାଗାକୁ ଯିବା ପାଇଁ ପଡ଼େ, ଏ ସମୟରେ ଯେଉଁ ସମୟ କେମିତି ସେଗୁଡ଼ା ସବୁ ମେଣ୍ଟେନ୍ କରନ୍ତି ବା ତାକୁ ନେଇକି ଯିବା ପାଇଁ ହେଲେ କ'ଣ କ'ଣ ସବୁ, ଗୋଟେ ଜାଗାରୁ ଫେର ଆଉ ଗୋଟେ ଜାଗାକୁ ଯିବେ, ଫେର ଏଠୁ ଆଉ ଗୋଟେ ଦାୟିତ୍ୱ, ଏ ଯେଉଁ ଦାୟିତ୍ୱ ଦିଆହେଉଥିଲା କେମିତି ଭାବୁଥିଲେ? ତ କଷ୍ଟ ତ ନିହାତି ହେଉଥିବ, କାହିଁକିନା ସମୟ ମିଳୁନଥିବ, ରେଷ୍ଟ ନେବା ପାଇଁ ବି ସମୟ ମିଳୁନଥିବ, ଏ ଯେଉଁ ତଥାପି ଏତେ ଟାଇମ୍ ଭିତରେ ସେଇଟା ଲୋକଙ୍କ ପାଖରେ ପହଞ୍ଚିବ ବୋଲି କେତେ ଜରୁରୀ ଭାବୁଥିଲେ ସେମାନେ? ପ୍ରକୃତରେ ଦେଖ ସେଠି ଯାଇକି ପହଞ୍ଚିଲା ପରେ କ'ଣ କ'ଣ ଦେଖୁଥିଲେ? ପ୍ରକୃତରେ ଏଇ ଇକ୍ୟୁପମେଣ୍ଟସ ଗୁଡ଼ା ଅଛି, କହୁଥିଲେ ଏସେନ୍ସିଆଲ୍ କମ୍ୟୁନିଟି କଥା କୁହନ୍ତୁ ବା ମେଡ଼ିକାଲ ଇକ୍ୟୁପମେଣ୍ଟସ କଥା କୁହନ୍ତୁ, କେମିତି କ'ଣ ଦେଖୁଥିଲେ ପ୍ରକୃତରେ ଭାରତରୁ ଯେଉଁ ଯାଉଥିଲା ସେମାନଙ୍କ ପାଖକୁ,
ପାଇଲା ପରେ ସେଠିକାର ରେସ୍ପନ୍ସ ସବୁ କେମିତି କ'ଣ ଥିଲା? ରେସ୍ପନ୍ସ ତ ଆମେ ତ କେବେ କମନ୍ ଲୋକଙ୍କ ହାତରେ ଆମେ ଦେଇନୁ, ଆମେ ଆମ କାମ ଅଛି ଓନ୍ଲି ଫ୍ଲାଇଟ୍କୁ ଅପରେଟ୍ କରିବା, କିନ୍ତୁ ଅବଭିୟସ୍ଲି ଆମେ ସେଇଟା ଫିଲ୍ କରିପାରୁ। ଯେତେବେଳେ ଆମେ ଦେଖୁଥିଲୁ ଆମ କାର୍ଗୋ ହୋଲ୍ଡ ଅଛି, ଯେଉଁଠିକି 10 ଟନ୍ 12 ଟନ୍ 15 ଟନ୍ର ସବୁ ପ୍ରକାର କାର୍ଗୋ ରୁହେ, ତ କେବେ କେବେ ଆମେ ଭିଜିଟ୍ କରୁ, ଆମେ ଯାଇକି ଦେଖୁ କ'ଣ ଅଛି, ସବୁ ଠିକ୍ସେ ଲୋଡ଼ିଂ କରାହେଇଛି କି ନାହିଁ, ତ ସେଇଟାରେ ହିଁ ଦେଖିଲେ ଜଣାପଡ଼େ, ଯେଉଁ ତା ଉପରେ ଲେଖା ହେଇଥାଏ ଯେ ସାନିଟାଇଜର କି ପିପି କିଟ୍ସ କି ମାସ୍କ ବହୁତ ମାସିଭ୍ କ୍ୱାଣ୍ଟିଟିରେ। ତ ସେଇଟାକୁ ଦେଖିକି ଗୋଟେ ଫିଲିଂ ଆସିଯାଏ ଯେ ଏବେ ମେ ବି ଦିନେ ପରେ କି କିଛି ସମୟ ପରେ ଏଇ ଜିନିଷଟା ୟୁଜ୍ରେ ଆସିବ, ଆଉ ଏଇ ଜିନିଷଟା ହିଁ ଏବେ କ୍ରିଟିକାଲ୍ ଅଛି କରୋନା ସମୟରେ, ଏଇ ଭାଇରସ୍ର ସମୟରେ। ତ ସେଇ ଫିଲିଂସଟା ଗୋଟେ ଥିଲା, ଆଉ ବାକି ତ ନର୍ମାଲ ଆମେ ଆମ ନର୍ମାଲ ଡ୍ୟୁଟିଜ୍ ହିଁ କଲୁ, ଯେଉଁଟା ନର୍ମାଲ ପିରିୟଡ଼ରେ ଆମେ ଆମ ଡ୍ୟୁଟିଜ୍ କରୁ ଆମେ ସେଇଟା ହିଁ କଲୁ। ଗୋଟେ ଆଡ଼େଡ଼୍ ଇଏ ଥିଲା ଯେ କରୋନାରୁ କେମିତି ଇଏ ମାନେ ବଞ୍ଚିବାର ଅଛି, ଆଉ ସେ ଆଉ ଗୋଟେ କଥା ଆମେ ଶୁଣିଛୁ ଯେ କି ଅଙ୍କିତ ବାବୁ ଯେହେତୁ ଆପଣ ଛୋଟ ଥିଲେ ସେତେବେଳେ ଆପଣ ବହୁତ ଜିଦ୍ ଧରୁଥିଲେ, କେମିତି ମୁଁ ବି ଆକାଶରେ ଉଡ଼ିବି ଏରୋପ୍ଲେନ୍ ଗଲେ ଘର ଲୋକଙ୍କୁ ବହୁତ କଥା କହୁଥିଲେ, ଜିଦ୍ ବି ଧରୁଥିଲେ। ଏବେ ଯେତେବେଳେ ଆପଣ ଆକାଶରେ ଉଡ଼ୁଛନ୍ତି ସେତେବେଳେ ସେ ସମୟ ଯେଉଁ ଜିଦ୍ ବର୍ତ୍ତମାନ କେମିତି ଲାଗୁଛି? ବର୍ତ୍ତମାନ ବି ଭଲ ହିଁ ଲାଗୁଛି, ସେଇଟା ତ ସେଇଟା ଗୋଟେ ଇଚ୍ଛା ଥିଲା, କିନ୍ତୁ ମୁଁ କହିବି ଇଣ୍ଟରେଷ୍ଟ କି ଇଚ୍ଛାରୁ ବେଶୀ କ୍ୟୁରିଓସିଟି ଥିଲା ଗୋଟେ, ଆଉ ଏବେ ବି ସେ କ୍ୟୁରିଓସିଟି ଅଛି। ଏବେ ବି ନର୍ମାଲ ସାଧାରଣ ଲୋକଙ୍କ ଭଳିଆ ଯେବେ ମୁଁ ଯଦି ମାନେ ଗ୍ରାଉଣ୍ଡରେ ଥାଏ, ରାସ୍ତାରେ ଥାଏ, ଆଉ ଯେତେବେଳେ ବି ଗୋଟେ ଏୟାରକ୍ରାଫ୍ଟର ମୁଁ ଆୱାଜ ଶୁଣେ ଉପରୁ ଯିବା, ତ ଏବେ ବି ମୁଁ ମାନେ ମୋ ହେଡ଼୍କୁ ଟର୍ନ କରିକି ମୁଁ ସେଇ ଦିଶାକୁ ସେଇ ଡାଇରେକ୍ସନକୁ ଦେଖେ, ତ କ୍ୟୁରିଓସିଟି ତ ଏବେ ବି ଅଛି। ଏଇଟା ଗୋଟେ ସେଇଭଳିଆ ଫିଲ୍ଡ, ଆଉ ବାହାରୁ ଦେଖିବାକୁ ଯେତେ ଗ୍ଲାମରସ୍ ଲାଗୁଛି ତା ସେ ଗ୍ଲାମରସ୍ ଛଡ଼ା ଆହୁରି ବହୁତ କିଛି ଆସ୍ପେକ୍ଟସ୍ ଅଛି ଏଇ ପ୍ରଫେସନ୍ରେ, ଯେଉଁଟାକି ମୋ ହିସାବରୁ ରେୟର୍ ଅଛି ବୋଧେ ମେ ବି। ମାନେ ଆପଣ ଭାବନ୍ତୁ ଯେ ଯଦି ଯେତେବେଳେ କରୋନାର ଇଏ ଅଛି, ଲକଡାଉନ୍ ଅଛି, ପୁରା କଣ୍ଟ୍ରି ଘର ଭିତରେ ରହୁଛନ୍ତି, ସେତେବେଳେ ଆପଣ ରାତି 2ଟା କି 3ଟା ବେଳେ ଆପଣ ଫ୍ଲାଇଟ୍ ନେଇକି ଆସୁଛନ୍ତି, ଆଉ ସେତେବେଳେ ଆପଣ ଦେଖୁଛନ୍ତି, ଯେଉଁଟାକି ଆକ୍ଚୁଆଲି ମୋ ସାଙ୍ଗରେ ହେଲା, ଆମେ ଥରେ ଆସିଥିଲୁ ତ ସାମ୍ନାରେ ୱେଦର ମାନେ ଖରାପ ୱେଦର ଆମେ ପାଇଲୁ, ତ ଆମେ ଡାଇଭର୍ଟ କଲୁ ଟିକେ, ନିୟରଲି 200-250 କିଲୋମିଟର ଆମେ ଡାଇଭର୍ଟ କଲୁ, ଏଇଟା ମାଙ୍ଗାଲୋର ପାଖରେ ହେଇଥିଲା। ତ ସେତେବେଳେ ଆମେ ଭାବିଲୁ ଯେ ପୁରା ପୁରା ଦୁନିଆ ତ କରୋନାରୁ ଲଢ଼ୁଛି, ଆମେ ବି କରୋନାରୁ ଲଢ଼ୁଛୁ, କିନ୍ତୁ ଆଟ୍ ଦ ମୋମେଣ୍ଟ ଆମେ ଆଉ ଗୋଟେ ଜିନିଷରୁ ସାଙ୍ଗରେ ବି ଲଢ଼ୁଛୁ, ଯେଉଁଟାକି ଖରାପ ୱେଦର। ତ ସେମିତି ଚ୍ୟାଲେଞ୍ଜେସ୍ ଆଉ ଅବଷ୍ଟିକଲ୍ସ ଥାଏ, ପ୍ରତିବନ୍ଧକ ଆସେ, ସେ ସମୟରେ କେମିତି ଲାଗେ? ଗୋଟେ ଚିଡ଼ଚିଡ଼ ଆପଣ ବା ବିରକ୍ତି ମନ ହବ ନା, ଯେତେବେଳେ ଯେଉଁ ଜିତ୍ ଥିଲା ଆକାଶରେ ଉଡ଼ିବା ପାଇଁ ଆପଣ ଭାବିଥିଲେ, ସେତେବେଳେ ଆକାଶରେ ଉଡ଼ିଲେ କ'ଣ ହବ କି ଜଣା ନାହିଁ, ଆପଣ ଯେମିତି କହିଲେ ୱେଦର ହଠାତ୍ ଖରାପ ହେଇଗଲା, ଆପଣ ଡିରେକ୍ସନ୍ ଚେଞ୍ଜ କରିବା ପାଇଁ ପଡ଼ିଲା, ଯେଉଁ ଜାଗାକୁ ଯାଇକି ପହଞ୍ଚିବା ପାଇଁ ଇଚ୍ଛା ଥିବ ସେ ଜାଗାର ଘଣ୍ଟେ 1.5 ଘଣ୍ଟା ବି ଲେଟ୍ ହେଇଯାଇପାରେ, ଏ ଯେଉଁ ସିଚୁଏସନ୍ କ'ଣ କେମିତି ସବୁ ସେତେବେଳେ ହ୍ୟାଣ୍ଡେଲ୍ କରୁଛି? ହଁ ନିହାତି, ଯେବେ ବି କିଛି ଆମେ ଭାବୁ ଆଉ ଯଦି ସେଇଟା ସେଇ ପ୍ରକାର ହୁଏନି ତ ସେତେବେଳେ ସେତେବେଳେ ତ ଭଲ ଲାଗେନି, କିନ୍ତୁ ଏଭିଏସନ୍ରେ ସେ ଅଛି, ଗୋଟେ ଫ୍ଲାଇଟ୍ ଆପଣ ଯେତେବେଳେ ଅପରେଟ୍ କରିବେ ତ ପ୍ରଥମ ହେଉଛି ଫ୍ଲାଇଟ୍ ପ୍ଲାନିଂ, ପ୍ଲାନିଂ ଷ୍ଟେଜ୍ ଗୋଟେ ଅଲଗା ଅଛି, ଆଉ ତାପରେ ମାନେ ଯେତେବେଳେ ହୁଏ ଫ୍ଲାଇଟ୍, ଆକ୍ଚୁଆଲ୍ ଫ୍ଲାଇଟ୍ ଯେତେବେଳେ ଅପରେଟ୍ କରାହୁଏ ବହୁତ କିଛି ଚେଞ୍ଜେସ୍ ହୁଏ ବହୁତ କିଛି, ତ ସେଇଟା ଆମେ ତା ପାଇଁ ଆମେ ଟ୍ରେଣ୍ଡ ଅଛୁ, ଆମେ କେମିତି ସେଇ ସିଚୁଏସନ୍ରେ ଇମ୍ପ୍ରୋଭାଇଜ୍ କରିବା, ଆମେ କେମିତି ଟ୍ୟାକଲ୍ କରିପାରିବା କି ସେଇ ଆମ ୱିକ୍ନେସ୍କୁ ଆମେ କେମିତି ଷ୍ଟ୍ରେଙ୍ଥରେ କନ୍ଭର୍ଟ କରିପାରିବା, ଯଦି ଆମକୁ ଡାଇଭର୍ସନ୍ ନେଇ ତ ପଡ଼ୁଛି ତ ଆମେ କେମିତି ଫ୍ୟୁଏଲ୍ ସେଭିଂସ କରିବା, କେମିତି ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିବା, ଆମେ ବି 12 ଘଣ୍ଟା 10 ଘଣ୍ଟାରୁ ଅଛୁ, ତ ଫଟିଗ୍ ଯେଉଁଟା କୁହନ୍ତି ହ୍ୟୁମାନ୍ ପରଫର୍ମାନ୍ସର ଲିମିଟ୍ସକୁ ତା ବର୍ଡର୍ ଲାଇନ୍ରେ ଆମେ ଆସିଯାଉ, ତ ସେଇଟା ଅଛି, ବଟ୍ ୟୁ ହାଭ୍ ଟୁ ପୁସ୍ ୟୋର୍ ସେଲ୍ଫ, ତ ସେଇଟା ପାର୍ଟ ଅଫ୍ ଦ ଜବ୍। ସୋ ଆଉ ଆଇ ଏମ୍ ସିଓର କେ ସବୁ ପ୍ରକାର ପ୍ରଫେସନ୍ରେ ସେମିତି ଥାଏ, ସବୁ ପ୍ରକାର ପ୍ରଫେସନ୍ରେ ଆପଣଙ୍କ ଲିମିଟେସନ୍ସ ଥାଏ, ଆଉ କେବେ କେବେ ଆପଣ ଲିମିଟେସନ୍ସକୁ ଟଚ୍ କରୁଥିବେ, ଆଉ ଆପଣଙ୍କୁ ତା ପାଇଁ ପ୍ରିପେୟାର୍ ରହିବା କଥା। ଆଉ ଟିକେ ଯେତେବେଳେ ଇଚ୍ଛା ଥିଲା ଯେ ପାଇଲଟ୍ ହେଲେ ପାଇଲଟ୍ ହେଇଗଲେ, ହେଲା କି ତାପରେ ଯେତେବେଳେ ଯିବେ ଆପଣ ଯେଉଁ ଦାୟିତ୍ୱ ଦିଆହେଲା ତା ବି ନିର୍ଭର କଲେ, କ'ଣ ରହିଲା ଅନ୍ତର ଯେତେବେଳେ କ'ଣ ରହିଲା, କେମିତି ଲାଗିଲା ଯେ କି ଆପଣ ହଁ ଆମକୁ ଯେଉଁ ଇଚ୍ଛା ଥିଲା ତାହା ଆଜି ମୋର ଫୁଲଫିଲ୍ ହେଇଛି? ସବୁଠୁ ଖୁସି ମୋମେଣ୍ଟ ଯେଉଁ ଟାଇମ୍ରେ ଆପଣ ପାଇଗଲା କି ପାଇଲଟ୍ ହେଇକି ଉଡ଼ିଲେ, ସେ ଯେଉଁ ଖୁସିର ସମୟ, କେଉଁ ମୋମେଣ୍ଟଟା ବେଶୀ ଖୁସି ଥିଲା ଆପଣଙ୍କ?
ସେମିତି ତ ସବୁଦିନ ହିଁ ଖୁସିର ମୁମେଣ୍ଟ ଅଛି। ଏବେ ବି ମୁଁ ଯେମିତି କହିଲି ଏବେ ବି କ୍ୟୁରିଓସିଟି, ଏବେ ବି ଯେତେବେଳେ ମୁଁ ଯାଏ ଡ୍ୟୁଟି ପାଇଁ କି ଏବେ ବି ଯେବେ ମୁଁ କକ୍ପିଟ୍ ଭିତରେ ବସେ, ତ ସେ ସେ ଖୁସି ଥାଏ ଆଉ ସେ ଖୁସିର କିଛି ବି କମ୍ପାରିଜନ୍ ନାହିଁ, ସେ ଫିଲିଙ୍ଗର କିଛି କମ୍ପାରିଜନ୍ ନାହିଁ। ଏବେ ବି ଅଛି ଆଉ ସବୁବେଳେ ବି ରହିବ। ଆଉ ମୋ ଅନୁସାରେ ପ୍ରତ୍ୟେକ ଲୋକଙ୍କୁ ତାଙ୍କର ଯାହା ବି ଇଚ୍ଛା ଅଛି ସେଇଟାରେ ସେଇଭଳିଆ ଖୁସି ରହିବା କଥା। ତ ଆପଣ ଯଦି ଖୁସି ଅଛନ୍ତି ହିଁ ଆପଣ ଭଲସେ ସେଇ ଜିନିଷଟାକୁ କରିପାରିବେ। କେବେ ହେଇଛି ଆପଣଙ୍କ ଜେଡ୍ ଏଭଳିଆ ହେଇଛି, ଆପଣ ବାଲେଶ୍ୱର ଦେଇକି ଯାଇଛି, ଆପଣଙ୍କ ସାଙ୍ଗରେ ଯେଉଁଭଳିଆ କହୁଛନ୍ତି ଅନ୍ୟାନ୍ୟ ଷ୍ଟାଫ୍ ମାନେ ଅଛି ସେମାନଙ୍କୁ କେବେ କହିଛନ୍ତି ଏଇଟା ମୋ ଗାଁ, ଏଇ ଆମେ ଆମ ଘର ଉପରେ ଯାଉଛୁ, ଏଭଳିଆ କେବେ ସିଚୁଏସନ୍ ଆସିଛି? ସେଇ ଟାଇମ୍ର ମୁମେଣ୍ଟ କେମିତି କରିଥିଲା ଅଛି କିଛି ଭଳିଆ? ମୁଁ ଏଇଟା ସବୁବେଳେ କୁହେ, ମୁଁ ଏନସିଓର କରେ ଯେ ଏଇଟା କେବେ ବି ମିସ୍ ହୁଏନି। ମୁଁ ଯେବେ ବି ବାଲେଶ୍ୱର ଉପରୁ କି ବାଲେଶ୍ୱର ମାନେ ଏଇ ଏରିଆରୁ ଯେବେ ବି ମୁଁ ଫ୍ଲାଇଂ କରେ, ମୋ ସାଙ୍ଗରେ ଯିଏ ବି ପାଇଲଟ୍ ଥାନ୍ତି, ଆଉ ମୁଁ ସବୁବେଳେ ସେଇଟା ହିଁ କୁହେ ଯେ ଏଇଟା ହେଉଛି ମୋ ହୋମ୍ ଟାଉନ୍ ବାଲେଶ୍ୱର। ଆଉ କେବେ କେବେ ୱେଦର ଭଲ ରହିଲେ, ଆମେ ଟିକେ ଲୋଅର୍ ଆଲ୍ଟିଟ୍ୟୁଡ଼୍ରେ ରହିଲେ ସେଇଟା ଦେଖା ବି ହୁଏ, ଦୂରରୁ ଦେଖା ହୁଏ ଅବଭିଅସ୍ଲି। ତ ମୁଁ ସବୁବେଳେ ହିଁ ସେଇଟା କୁହେ। ଆଉ ଆପଣ ଯେବେ ବି କୋଲକାତାରୁ ଆଇଜାକ୍, କୋଲକାତାରୁ ଚେନ୍ନାଇ, ଇଭେନ୍ କୋଲକାତାରୁ ବାଙ୍ଗାଲୋର, ହାଇଦ୍ରାବାଦ ଇଆଡ଼କୁ ଯିବେ, ତ ମୋଷ୍ଟ ଅଫ୍ ଦ ଟାଇମ୍ସ ଆମର ଯାହା ରୁଟିନ୍ ଥାଏ, ସବୁବେଳେ ତ ସେମ୍ ରୁଟିନ୍ ଥାଏନି, କିନ୍ତୁ ମୋଷ୍ଟ ଅଫ୍ ଦ ଟାଇମ୍ 75% ଟାଇମ୍ ମୁଁ କହିବି ଯେ ଆମେ ବାଲେଶ୍ୱର ଉପରୁ ହିଁ କି ବାଲେଶ୍ୱର ସାଇଡ଼୍ରୁ ହିଁ ଆମେ ଯାଉ। ତ ସେଇଟା ମୁଁ ନିଜେ ବି ଦେଖେ ଆଉ ସେଇଟା ଗୋଟେ ଖୁସି ବି ହୁଏ, ଗୋଟେ ଫିଲିଂ ଅଛି ଯେଉଁ ମାନେ ନିଜ ହୋମ୍ ଟାଉନ୍କୁ ଉପରୁ ଦେଖିବାର ଗୋଟେ ଅଲଗା ହିଁ ଅନୁଭୂତି ଅଛି, ତାର କିଛି ଏକ୍ସପ୍ରେସନ୍ ମାନେ ଇଏ ନାହିଁ କିଛି। ଆଉ ଦେଖେ ଅନ୍ୟାନ୍ୟ ଯେତେବେଳେ ଯାଉଥିବେ କୌଣସି ସମୟରେ ଏଭଳିଆ ଗୋଟେ ମୁଁ ଅଛି ଯେଉଁଟାକି ଆପଣଙ୍କର ଆଜି ପର୍ଯ୍ୟନ୍ତ ମନେ ରହିଛି, ତା ଭଳିଆ ଆଉ କୌଣସି ମୋମେଣ୍ଟ କେବେ ଆସିନାହିଁ? ଉପରେ ଯାଉଛନ୍ତି ଗୋଟେ ଏମିତି ସିଚୁଏସନ୍ ଆସିଛି ଯେଉଁଟାକି ଆଉ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ସେଭଳିଆ କିଛି ମୋମେଣ୍ଟ ଆପଣ ଫିଲ୍ କରିଛନ୍ତି ଅଛି? ଆକ୍ଚୁଆଲି ମୋ ପ୍ରଫେସନ୍ରେ ନୋ ଡେ ଇଜ୍ ମାନେ ପ୍ରତ୍ୟେକ ଦିନ ଗୋଟେ ଅଲଗା ଗୋଟେ ନୂଆ ପ୍ରକାର ଦିନ ଥାଏ, ପ୍ରତ୍ୟେକ ଦିନର ନୂଆ ଚ୍ୟାଲେଞ୍ଜେସ୍ ଥାଏ ଆଉ ପ୍ରତ୍ୟେକ ଦିନ ଗୋଟେ ଅଲଗା ପ୍ରକାର ଦିନ ଥାଏ ଯେଉଁଟାକି ସବୁକିଛି ସେଇ ଦିନରେ ତା ଗତ ଦିନ ଭଳିଆ ଥାଏନି, ସବୁକିଛି ହିଁ ଚେଞ୍ଜ ମାନେ ଅଲଗା କିଛି ଥାଏ। ଆଉ ସେମିତି କହିଲେ ବଡ଼ ତ ସେମିତି ମୋ ଏବେ ପର୍ଯ୍ୟନ୍ତ ମୋତେ କିଛି ସେମିତି ଫେସ୍ କରିତେ ପଡ଼ିଲାନି, ମାଇନର ଇସ୍ୟୁଜ୍, ଛୋଟ ମୋଟ ଇସ୍ୟୁଜ୍ ଆଉ ପ୍ରୋବ୍ଲେମ୍ସ ସବୁବେଳେ ହିଁ ଥାଏ ଆଉ ହେଉଥିବ। ଏବେ ବହୁତ ଏଭିଏସନ୍ରେ ବହୁତ କମ୍ପ୍ଲିକେସନ୍ସ ଅଛି, ବହୁତ କିଛି ଅଛି, ୱେଦର ଫ୍ୟାକ୍ଟର୍ସ ଅଛି, ଆପଣଙ୍କ ନିଜ ଫଟିକ୍ ଲେଭେଲ୍, ନିଜ ଆପଣଙ୍କ ହ୍ୟୁମାନ୍ ପରଫର୍ମାନ୍ସ ଅଛି, ଏୟାରକ୍ରାଫ୍ଟର ଟେକ୍ନିକାଲିଟିଜ୍ ଅଛି, ଫ୍ୟୁଲ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ଥାଏ, ଇଞ୍ଜିନ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ଥାଏ, ୱେଟ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ଥାଏ, ଇଭେନ୍ କଞ୍ଜେସନ୍, ଟ୍ରାଫିକ୍ ଥାଏ, ଆଉ ସବୁ ପ୍ରକାର ସେମିତି ଥାଏ। ତ ଏତେ ଯେବେ ଯେତେବେଳେ ଏତେ ପ୍ରକାର ଫ୍ୟାକ୍ଟର୍ସ ଥାଏ ତ କେବେ ବି ଆପଣଙ୍କର ଦୁଇ ଦିନ ସମାନ ହେଇପାରିବନି, ସବୁବେଳେ ପ୍ରତ୍ୟେକ ଦିନ ଗୋଟେ ଅଲଗା ପ୍ରକାର ଥିବ ଆଉ ନୂଆ ନୂଆ ଚ୍ୟାଲେଞ୍ଜେସ୍ ଆପଣଙ୍କୁ ଫେସ୍ କରିତେ ପଡ଼ିବ। ଆଉ କିନ୍ତୁ ଏବେ ପର୍ଯ୍ୟନ୍ତ ମୋତେ ସେମିତି କିଛି ବଡ଼ ଇସ୍ୟୁଜ୍ ହେଇନି। ଦେଖେ ଯେଉଁ ଇଚ୍ଛା ଥିଲା କି ଆପଣ ପାଇଲଟ୍ ହେବେ, ଦିନେ ଆକାଶରେ ଉଡ଼ିବେ, ବହୁତ ଜିଦ୍ ଧରିଥିଲେ ବାପାଙ୍କ ସହିତ, ଆଜି ଭାବୁଛନ୍ତି ଯେହେତୁ ଏତେ ବଡ଼ ମହାମାରୀ ପାଇଁ ସାରା ୱାର୍ଲଡ ବିଶ୍ୱ ଆଜି ଦେଖୁଛନ୍ତି ସେ ଗୋଟିଏ ସହିତ ସଂଘର୍ଷ କରୁଛି, ଆପଣଙ୍କୁ ଏତେ ବଡ଼ ଦାୟିତ୍ୱ ଦିଆହେଲା, ଯାହାକୁ ନେଇକି ସଂଘର୍ଷ କରାଯାଇଛି ତାହାର ଯେଉଁ ରକ୍ଷା ପାଇବା ପାଇଁ ଯେଉଁ ଉପକରଣ ସବୁ ଆପଣ ନେଇକି ପହଞ୍ଚିଲେ, ଆପଣ ଭାବୁଛନ୍ତି ଯେଉଁ ଦାୟିତ୍ୱ ପାଇଁ ଆପଣ ସବୁବେଳେ ଘରେ ବାପା ମାଆ ପାଖରେ ଜିଦ୍ କରୁଥିଲେ ନାଇଁ ମୁଁ ପାଇଲଟ୍ ହେବି, ଆଜି ସେ ଗୋଟେ ପ୍ରକାର ଦାୟିତ୍ୱ ଦେଇଛି, ପାଇଲଟ୍ ହେବାର ଜୀବନ ଆପଣଙ୍କ ସାର୍ଥକ ହେଇଛି ବୋଲି ଭାବୁଛନ୍ତି? ବର୍ତ୍ତମାନ ନିହାତି ସାର୍ଥକ ତ ହେଇଛି, ମୋତେ ଯାହା ବି କରିବାର ଥିଲା ସେଇଟା ମୁଁ କରୁଛି, ଆଉ ମୋତେ ଏବେ ବି ଯାହା ଆଜ୍ ଏ ଆମକୁ ଯାହା ବି ଡ୍ୟୁଟିଜ୍ ଦିଆହେଉଛି ସେଇଟାକୁ ମୁଁ ଫୁଲଫିଲ୍ କରୁଛି। ତ ସେଇଟା ମୁଁ ଭାବୁଛି ଯେ ମୋର ଯେଉଁ ସ୍ୱପ୍ନଟା ଥିଲା ସେଇଟା ସାର୍ଥକ ହେଇଛି, ସେଇଟା ସାକାର ହେଇଛି, କିନ୍ତୁ ଇଟ୍ ଇଜ୍ ନଟ୍ ଦ ଏଣ୍ଡ ଅଫ୍ ଇଟ୍, ଆଗକୁ ଆହୁରି ବହୁତ କିଛି ଅଛି, ବହୁତ ପ୍ରକାର ଏମିତି ସିନ୍ସ ଆଉ ଚ୍ୟାଲେଞ୍ଜେସ୍ ଆସିବ, ତ ସେଇଟା ଆଇ ଏମ୍ ଲୁକିଂ ଫର୍ୱାର୍ଡ଼ ଟୁ ଇଟ୍। ଆଉ ଗୋଟେ କଥା ଦେଖେ ଯେଉଁ ଆଜିକାଲି ଦେଖୁଛନ୍ତି ଯେଉଁ ନେଇକି ପାଇଲଟ୍ ବା ଏଇ ଯେଉଁ ଏଭିଏସନ୍କୁ ନେଇକି ଯେଉଁମାନେ ଛାତ୍ରମାନେ ଯେଉଁମାନେ ଆଜିକାଲି କ୍ୟାରିୟର୍ ଗଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ'ଣ ରହିବ, କେମିତି ସେମାନେ ସେ ପାଇପାରିବେ, ସେମାନଙ୍କ କ'ଣ ପାଇଁ ବାର୍ତ୍ତା ଗୋଟେ ରହିବ ଯେ ୟା ପ୍ରତି ବେଶୀ ଆଟ୍ରାକ୍ଟ ହେବେ କି ହେଇପାରିଲେ ଆମେ ପାଇଲଟ୍ ଆମ ଦେଶର କି ରାଜ୍ୟର କି ଯେମିତି ବାଲେଶ୍ୱର ଜିଲ୍ଲାରେ ଆପଣ ପ୍ରଥମେ କମର୍ସିଆଲ୍ ପାଇଲଟ୍ର ଗୌରବ ଇଏ କଲେ, ଯେଉଁଟାକି ଆମ ବାଲେଶ୍ୱର ସାରା ରାଜ୍ୟ ବର୍ତ୍ତମାନ ସାରା ଦେଶ ପାଇଁ ଆପଣ ମାନେ ଗୌରବ, ତ ସେଇଭଳିଆ ସେ ଯେଉଁ ପିଲାମାନେ ଚାହୁଁଛନ୍ତି ଏଥିରେ କ୍ୟାରିୟର୍ ଗଢ଼ିବା ପାଇଁ ସେମାନଙ୍କ ପାଇଁ କ'ଣ ମେସେଜ୍ ଦେବ ଆପଣ? ତାଙ୍କ ପାଇଁ ଏହା କହିବି ଯେ ପ୍ରଥମ କଥା ତ ଏଇ ଫିଲ୍ଡରେ ପର୍ଟିକୁଲାର୍ଲି ଏଇ ଫିଲ୍ଡରେ ପାଠ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯଦି ଆପଣ
ସ୍ପେଶାଲି ଆପଣଙ୍କର ସାଇନ୍ସ ବିଜ୍ଞାନର ଯେଉଁ ସବଜେକ୍ଟସ୍ ଅଛି, ମ୍ୟାଥମେଟିକ୍ସ ଅଛି, ଇଭେନ୍ ଆପଣଙ୍କର ଇଂଲିଶ କମ୍ୟୁନିକେସନ୍ ସ୍କିଲ୍ସ, ତ ଏଇସବୁ ଅଛି। ତାପରେ ବିୟଣ୍ଡ ଦ୍ୟାଟ୍, ତାକୁ ଛଡ଼ା ଆପଣଙ୍କର ମେଡ଼ିକାଲ ଫିଟନେସ୍, ଆପଣଙ୍କର ଫିଜିକାଲ ଫିଟନେସ୍ କେମିତି ରହୁଛି, ଆପଣଙ୍କର ସାଇକୋଲୋଜିକାଲ ୱେଲ୍ବିଂ କେମିତି ଅଛି, ତ ଏଇସବୁ ବହୁତ ଇମ୍ପୋର୍ଟାଣ୍ଟ। ତ ଯଦି ଆପଣଙ୍କୁ ଏଇଭଳିଆ କିଛି ଲାଇନ୍ରେ ପଶିବାର ଅଛି, ତ ଆପଣ ଯେତେ ଶୀଘ୍ର ହିଁ ଆପଣ ନିଜକୁ ପ୍ରିପେୟାର କରିପାରିବେ ମେଣ୍ଟାଲି, ଆପଣ ଇଏ ମାନେ ଡିଟରମାଇନ୍ କରିପାରିବେ, ଗୋଟେ ଡିଟରମିନେସନ୍ ରଖିପାରିବେ, ତ ସେତେ ଭଲ, ଯେତେ ଶୀଘ୍ର ଆପଣ କରିପାରିବେ। ଆଉ ବର୍ତ୍ତମାନ ତ ସବୁ ପ୍ରକାର ଇନଫର୍ମେସନ୍ ଇଣ୍ଟରନେଟ୍ରେ ଆଭେଲେବଲ୍ ଅଛି। ଅବଭିଅସ୍ଲି ଏଇ ଫିଲ୍ଡରେ ଏତେ ଦେଖିବାକୁ ଗଲେ ଏତେ ଫ୍ଲାଇଂ ସ୍କୁଲ୍ସ ନାହିଁ, କେତେ କିଛି ଆୱେର୍ନେସ୍ ନାହିଁ ଏତେ, ହଁ ନିହାତି। ଆପଣ ଯଦି ଅଲଗା ଫିଲ୍ଡ ସାଙ୍ଗରେ କମ୍ପେୟାର କରିବେ, ଆଇଟି ସାଙ୍ଗରେ କି ଅଲଗା ଇଏ ସାଙ୍ଗରେ, ସେଇଠି ତ ଲକ୍ଷ ଲକ୍ଷ କଲେଜେସ୍ ଅଛି। ଏଠି ତ ଇଣ୍ଡିଆର 10ଟା ବି କଲେଜ ମେ ବି ଆଜିକା ଟାଇମ୍ରେ 10ଟା ବି ଫ୍ଲାଇଂ ସ୍କୁଲ୍ ନାହିଁ, ତ ବହୁତ ରିକ୍ୱାୟାରମେଣ୍ଟ ତ ବହୁତ ଅଛି। କିନ୍ତୁ କାହିଁକି କହୁଛି ଯେ ବହୁତ ପାଇଲଟ୍ସର ରିକ୍ୱାୟାରମେଣ୍ଟ, ବହୁତ ଏୟାରକ୍ରାଫ୍ଟର ରିକ୍ୱାୟାରମେଣ୍ଟ ଅଛି ଆସିବା ଦିନରେ। ଏବେ ବି ଇଣ୍ଡିଆରେ ପ୍ରତ୍ୟେକ ଉଡ଼ାଣରେ କିଛି ପରସେଣ୍ଟେଜ୍ ଥାନ୍ତି ଯେଉଁମାନେ ଫର୍ଷ୍ଟ ଟାଇମ୍ ଟ୍ରାଭେଲର୍ସ ଅଛନ୍ତି, ତ ଏଇଟା ଏକ୍ସପ୍ୟାଣ୍ଡ ହେଉଛି, ଗ୍ରୋ କରୁଛି ଏଭିଏସନ୍ ସେକ୍ଟର, ତ ଭଲ ଟାଇମ୍ ବି ଅଛି ଏଇ ଲାଇନ୍ରେ ପଶିବାର ଯଦି ଆପଣଙ୍କ ଇଣ୍ଟରେଷ୍ଟ ଅଛି ସେଇଟାରେ। ଆଉ ଇଣ୍ଟରନେଟ୍ରେ ସବୁ ପ୍ରକାର ଫ୍ୟାସିଲିଟି ଇନଫର୍ମେସନ୍ ଆଭେଲେବଲ୍ ଅଛି, ଲୋକ ଦେଖିପାରିବେ ସେଇଟାରେ। ଆଉ ଗୋଟେ ସବୁଠୁ ଗୋଟେ ଯାହା ଆମେ ଜାଣିଲୁ ଆପଣଙ୍କର ଦୁଃଖଦ ସମୟ ଆସିଥିଲା, ଯେତେ ଆପଣ ପାସ୍ ଆଉଟ୍ ହୋଇଗଲେ ଏଥିରେ, ତ ଆପଣଙ୍କ ଯେଉଁ ସେଇ ସମୟରେ ବି ବହୁତ ଜେଟ୍ ସବୁ ବନ୍ଦ ହୋଇଗଲା କମ୍ପାନୀ ମାନେ, ତ ସବୁଠୁ ସେଇ ସମୟର ଲୋକମାନେ ଆପଣ ବି ବହୁତ ଇଏ ହେଇଥିଲେ, ୱିକ୍ ହେଇଥିଲେ, ଆଉ ମିଳିବ କି ନାହିଁ, ମୁଁ କାମ କରିପାରିବି ନାହିଁ, ଏସବୁ ମୋମେଣ୍ଟ ଥିଲା। ସେ ଯେଉଁ ମୋମେଣ୍ଟ ଥିଲା କେବେଠୁ କେତେ ଦିନ ଯାଇଥିଲା ସେସବୁ? ସେଇଟା କିଛି ବର୍ଷ ପାଇଁ ଥିଲା, ଯେତେବେଳେ ମୁଁ ଗ୍ରାଜୁଏଟ୍ ହେଲି ଆଜ୍ ଏ ପାଇଲଟ୍, ତ ସେତେବେଳେ କିଙ୍ଗଫିସର ଏୟାରଲାଇନ୍ ସଟ୍ଡାଉନ୍ ହେଇଥିଲା, ଆଉ ଅନ୍ୟ ସବୁ ଏୟାର ଇଣ୍ଡିଆ ତ ଲସ୍ରେ ଚାଲୁଥିଲା, ଏବେ ବି ଚାଲୁଛି, ଆଉ ସବୁ ଏୟାରଲାଇନ୍ ଇନଫ୍ୟାକ୍ଟ ଲସ୍ରେ ଥିଲେ, କୌଣସି ଏୟାରଲାଇନ୍ ହାୟର କରୁନଥିଲେ, ଆଉ ଇଣ୍ଡିଆ ବାହାରେ ବି କୌଣସି ଏୟାରଲାଇନ୍ ମାନେ ଫରେନର୍ସକୁ ଏତେ ପ୍ରିଫର କରୁନଥିଲେ, ସବୁ ତାଙ୍କର ହିଁ ଲୋକାଲ୍ସକୁ ପ୍ରିଫରେନ୍ସ ଦେଉଥିଲେ, ତ ମୋତେ ବି ସେଇଟା ଫେସ୍ କରିତେ ପଡ଼ିଲା। କିନ୍ତୁ ମୋ ଅନୁସାରେ ଗୋଟେ ଯଦି ଆପଣ ଗୋଟେ ଗୋଟେ ମାନେ ଡ୍ରିମ୍ ଗୋଟେ ଆପଣ ଯଦି ଆପଣଙ୍କ ଯଦି ଏମ୍ ଅଛି, ଯଦି ଆପଣ ସେଇଟା ନେଇଛନ୍ତି, ଆଉ ଯଦି ଆପଣ ମାନେ ଲାଷ୍ଟ ଯାଏଁ ଯାଇନାହାନ୍ତି, ଯଦି ଆପଣ ସେଇଟା ପାଇନାହାନ୍ତି ସେଇ ଜିନିଷର, ତ ଆପଣଙ୍କୁ ପେସେନ୍ସ ରଖିବା କଥା, ହାର୍ଡ଼ୱାର୍କ କଣ୍ଟିନ୍ୟୁଅସ୍ଲି କରିବା କଥା, ଆଉ ଆଉଟଟଚ୍ରେ ରହିବା କଥା ମେନ୍ଲି। ଯେକୌଣସି ଆପଣ ଫିଲ୍ଡରେ ଅଛନ୍ତି, ଯଦି ଆପଣ ଯେକୌଣସି ରିଜନ୍ ଯୋଗୁଁ ଯଦି ଆପଣଙ୍କ ଜବ୍ ନାହିଁ କି ଜବ୍ ପାଉନାହାନ୍ତି, ତ ସେ ଏତେ ଶୀଘ୍ର ଛାଡ଼ିବା କଥା ନୁହେଁ, ପେସେନ୍ସ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ସେଇ ଲାଇନ୍ରେ ମୁଁ ରହିଲି, ତାପରେ ମୁଁ ମୋର ସେଲ୍ଫ ଷ୍ଟଡି କରି କଣ୍ଟିନ୍ୟୁଅସ୍ଲି କରିଲି, ଆଉ ଛୋଟ ମୋଟ ରୋଲ୍ସରେ ବି ଜବ୍ କଲି, ଯେହେତୁ ମୁଁ ଗୋଟେ ଇନ୍ସଟ୍ରକ୍ଟର ଥିଲି, ଆପାର୍ଟ ଫ୍ରମ୍ ପାଇଲଟ୍ ମୁଁ ପାଇଲଟ୍ ଇନ୍ସଟ୍ରକ୍ଟର ବି ଟ୍ରେନିଂ କରିଥିଲି, ଆଉ ସର୍ଟିଫାଏଡ୍ ଇନ୍ସଟ୍ରକ୍ଟର ଥିଲି, ତ ମୋତେ ଆଜ୍ ଏନ୍ ଇନ୍ସଟ୍ରକ୍ଟର ବି ମୋତେ ଜବ୍ କରିବାର ମୌକା ମିଳିଲା କିଛି ସମୟ ପାଇଁ, କିଛି ସମୟ ପରେ ଗ୍ରାଜୁଏଟ୍ ହେବାର କିଛି ସମୟ ପରେ, ତ ସେଇଟା ମୁଁ କଲି। ସେଇଟା ମୋତେ ହେଲ୍ପ କଲା ମୋ ଲାଇନ୍ରେ ଟଚ୍ରେ ରଖିବାର, ମୋ ନେଟୱାର୍କ ବିଲ୍ଡ଼ଅପ୍ କରିବାର, ମୋର ସବୁ ନଲେଜ୍କୁ ଅପ୍ ଟୁ ଡେଟ୍ ରଖିବାର, ଆଉ ଯେତେ ବି ସବୁ ଚେଞ୍ଜେସ୍ ଆଉ ଅପଡ଼େଟ୍ସ ଆସୁଛି ପ୍ରତ୍ୟେକ ଦିନ, ସେଇଟାକୁ ତ ସେଇଟା ମୋତେ ହେଲ୍ପ କଲା। ଆଉ ଆମେ ଯେଉଁ କହୁଥିଲୁ ଯେଉଁ ଜିଦିଆ ଥିଲେ, ଆକ୍ଚୁଆଲି କାହା ପାଖରୁ ଇନ୍ସପାୟାର ହେଇଥିଲେ ଯେ କି ନା ଆପଣ ଏଇଟା ହେବେ ପାଇଲଟ୍? ସବୁଠୁ ବେଶୀ ଭୂମିକା କାହାର ଥିଲା ଯେ କି ନା ଅଙ୍କିତ ଦିନ ପାଇଲଟ୍ ହେବ, ଉଡ଼ିବ, ବାଲେଶ୍ୱର ଦେଇକି ବି ଯିବେ, ଯେତେବେଳେ ଆମ କଥା କହିବେ ଅନ୍ୟ ଲୋକମାନେ ଜାଣିବେ ଯେ କି ଓଡ଼ିଶା ମାଟିର ପୁଅ ସେଇଠି ପାଇଲଟ୍ ହେଇଛନ୍ତି, ଇଏ ଯେଉଁ ପ୍ରେରଣା କାହା ପାଖରୁ ପ୍ରକୃତରେ ମିଳିଥିଲା? ଫାର୍ଷ୍ଟଲି ତ ମୋର ଏଇଟା ଗୋଟେ ଇଣ୍ଟରେଷ୍ଟ ଥିଲା, ଛୋଟବେଳୁ ଇଣ୍ଟରେଷ୍ଟ ଥିଲା ଯେ ମୁଁ ଏଇ ଲାଇନ୍ରେ ଯିବି ଆଉ ମୁଁ କେମିତି ପାଇଲଟ୍ ହେବି। ତ ତାପରେ ଯେତେବେଳେ ମୁଁ କହିଲି ମୋ ଫ୍ୟାମିଲିକୁ, ମୋ ବାପା ମାଆଙ୍କୁ ଯେ ମୋର ଏମିତି ଅଛି, ତ ଯେହେତୁ ଆମେ ବାଲେଶ୍ୱରରୁ ଅଛୁ ଏତେ କିଛି ଆୱେର୍ନେସ୍ ଥିଲାନି ସେତେବେଳେ, ତ ତାଙ୍କୁ ବି କିଛି ଜଣା ଥିଲାନି କେମିତି ଏଇଟା ହେବ, କେମିତି ସେ ମୋତେ ଏଇ ମାନେ ଏଇ ଲାଇନ୍ରେ ଟ୍ରେନିଂ କରାଇ ପାରିବେ, କେମିତି କ'ଣ ହେବ କିଛି ଜଣା ଥିଲାନି। ତ ମୁଁ ଧୀରେ ଧୀରେ ସବୁ ପ୍ରକାର ଇନଫର୍ମେସନ୍ ବାହାର କରିଲି, ଆଉ କଣ୍ଟାକ୍ଟ କଲି ସବୁ ଇନଷ୍ଟିଚ୍ୟୁଟ୍ସକୁ, ସବୁ ଲୋକଙ୍କୁ, ଆଉ ତାପରେ ମୋ ବାପା ମାଆଙ୍କ ସାଙ୍ଗରେ ମୁଁ ସେଇଟା ସେୟାର କଲି ଏମିତି ଏମିତି ସବୁ ଅଛି। ତ ତାଙ୍କର କହିବାକୁ ଥିଲା ଯେ ଆମେ ତ ଯେହେତୁ ଜାଣିନୁ ଏଇ
এই লাইন বিষয়ে আমি কিছু জাণিনু কিন্তু যেতে পর্যন্ত হয়ে পারিব আমি তোতে সপোর্ট করিবু আ তো সেমতি তাঙ্ক পটু ব্লাইন্ড সপোর্ট গোটে থিলা যে যাহা বি করলে সে মতে সপোর্ট করিবে কি মানে অবজেকশন করিবেনি আউ বোধে যদি সেইটা হিনো থান্ত মু এবে মেবি আউ কিছি করি করু মানে করি থান্তি এবে মু মেবি এই এই রোল রে মানে ন থান্তি বোধে আউ কিছি করি থান্তি তো সেইটা গোটে ক্রিটিক্যাল থিলা যোটা কি মো অনুসার সবু প্যারেন্টস কো সবু বাপা মাঙ্কু ତାଙ୍କ ପିଲାଙ୍କ ଉପରେ ଫେଥ୍ କରିବା କଥା ତାଙ୍କୁ ତାଙ୍କୁ ଏନକରେଜ୍ କରିବା କଥା ଆଉ ତାଙ୍କୁ ସବୁବେଳେ ସପୋର୍ଟ କରିବା କଥା ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଅଙ୍କିତ ଦେବ ଦେଖିଲେ ଆମେ ଯେମିତି କଥା ହଉଥିଲେ ଯେଉଁ କରୋନା ଯୋଦ୍ଧା କଥା କହୁଥିଲେ ଯେ କି ସୁପର ଯୋଦ୍ଧା ବୋଲି ଆମେ ମଧ୍ୟ କହିପାରିବା ଯେଉଁ ମହାମାରୀ କରୋନା ସମୟରେ ଗୋଟିଏ ଦେଶରୁ ଅନ୍ୟ ଦେଶ ବିଭିନ୍ନ ପ୍ରକାରର ଯେଉଁ ଏସେନ୍ସିଆଲ କମୋଡିଟି ବା ଅତ୍ୟାବଶ୍ୟକ ସାମଗ୍ରୀ ବା ମେଡ଼ିକାଲ ଇକ୍ୱିପମେଣ୍ଟ ଯେଉଁ ଅଛି ସେସବୁ ନେଇକି ପହଞ୍ଚିବାର ଯେଉଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ସେ ଆଉ କେହି ନୁହଁନ୍ତି ସେ ହେଉଛନ୍ତି ଆମ ବାଲେଶ୍ୱର ଜିଲ୍ଲାର ଯେ ଅଙ୍କିତ କୋଟେଜା ଯାହା ପାଇଁ ସେ ଆଜି ପୁରା ଗର୍ବିତ ବାଲେଶ୍ୱର ମଧ୍ୟ ସେଥିପାଇଁ ଗର୍ବିତ କିନ୍ତୁ ଏହା ସହ ସେ ମଧ୍ୟ କହିଛନ୍ତି ଏ ଯେହେତୁ ଏ ଚାକିରି ଏକ କଷ୍ଟ ସାଧନ ଚାକିରି ତଥାପି ନିଜ ଭିତରେ ଯେଉଁ ଦୃଢ଼ ମନୋବଳ ଏବଂ ଯେତେ କଷ୍ଟ ଆସିବ ସେସବୁ କଥା ସେ ପୂର୍ବରୁ ଜାଣି ମଧ୍ୟ ସାରିଥିଲେ ଯେଉଁଥିପାଇଁ କି ତାଙ୍କୁ ଆଜି ଏ ସୁବିଧା ଯୋଗାଇଲା ବା ସହଜରେ ସେମାନେ ଏ କାମକୁ ତ୍ୱରାନ୍ୱିତ କରିପାରିଲେ ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନଞ୍ଜନ ଦାସ ସହିତ ପ୍ରକାଶ ମହାନ୍ତି ଦ ଅର୍ଗସ୍ ଡଟ୍ ଇନ୍